ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତିକା ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ମିଳୁଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆରମ୍ଭ ହେଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଜାଣନ୍ତୁ କିପରି ବେରୋଜଗାରମାନେ ପାଇବେ ପ୍ରତି ମାସରେ 5000 ଟଙ୍କା। ବେରୋଜଗାର ଯୁବକମାନଙ୍କୁ ଚାକିରି ଯୋଗାଇବା ପାଇଁ ମୋଦି ସରକାର internship scheme, PM internship scheme ଆଣିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024/25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 1 କୋଟି ଯୁବକ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଇଣ୍ଟର୍ନମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହା ସହିତ ସରକାର ଏକ ବର୍ଷ ପରେ 6000 ଟଙ୍କା ରାଶି ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ଅଫିସିଆଲ ୱେବସାଇଟ୍ ଗୁରୁବାରଠାରୁ ମୋଦି ସରକାର ସିଧା ପ୍ରସାରଣ କରିଛନ୍ତି। ଆପଣ ଏହି ଯୋଜନା ପାଇଁ କେବେ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଇଣ୍ଟର୍ନସିପ୍ ପ୍ରୋଗ୍ରାମ ପାଇଁ ଯୋଗ୍ୟତା କ'ଣ ହେବା ଉଚିତ ଏବଂ କେଉଁ ସୁବିଧା ଉପଲବ୍ଧ ହେବ, ତାହା ଆମେ ଜାଣିବା। ପଞ୍ଜୀକରଣ କେବେ ଆରମ୍ଭ ହେବ? ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଅକ୍ଟୋବର 12ରୁ ଆରମ୍ଭ ହେବ। ଏହି ପାଇଲଟ୍ ପ୍ରୋଜେକ୍ଟରେ ନାମ ଲେଖାଇବାକୁ ପ୍ରାର୍ଥୀମାନେ 25 ଅକ୍ଟୋବର ପର୍ଯ୍ୟନ୍ତ ନିଜକୁ ପଞ୍ଜୀକୃତ କରିପାରିବେ। ଏହି ପୋର୍ଟାଲର ଉଦ୍ଦେଶ୍ୟ ହେଉଛି ଉପଲବ୍ଧ ପଦବୀ ପାଇଁ ସ୍ୱୟଂଚାଳିତ ଭାବରେ ଦୁଇଗୁଣ ଆବେଦନକାରୀଙ୍କୁ ଚୟନ କରିବା। ଆବେଦନକାରୀଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ସେମାନଙ୍କୁ ସେମାନଙ୍କର ଆଗ୍ରହ ଏବଂ କୌଶଳ ବିଷୟରେ ସୂଚନା ଦେବାକୁ ପଡ଼ିବ। କେଉଁ ପ୍ରାର୍ଥୀ କେଉଁ କମ୍ପାନୀ ପାଇଁ ଉପଯୁକ୍ତ, ତାହା ପୋର୍ଟାଲ ସ୍ଥିର କରିବ। ଏହା ସହିତ ସିଭି ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ବଜେଟରେ ହୋଇଥିଲା ଘୋଷଣା। ପ୍ରାର୍ଥୀମାନେ ସେମାନଙ୍କର ପ୍ରୋଫାଇଲ୍, ପସନ୍ଦ ଏବଂ ଯୋଗ୍ୟତା ଆଧାରରେ ମନୋନୀତ ହେବେ। ଏହି ଯୋଜନାରେ ଅଂଶଗ୍ରହଣ କରୁଥିବା କମ୍ପାନୀଗୁଡ଼ିକ ଏହି ମନୋନୀତ ତାଲିକାରୁ ସେମାନଙ୍କ ପ୍ରାର୍ଥୀ ଚୟନ କରିବେ। ସୂଚନା ଅନୁସାରେ, କର୍ପୋରେଟ୍ ମନ୍ତ୍ରଣାଳୟ ମଧ୍ୟ ଅଂଶଗ୍ରହଣକାରୀ କମ୍ପାନୀଗୁଡ଼ିକୁ ପ୍ରାର୍ଥୀଙ୍କ ଯୋଗ୍ୟତା ପାଇଁ ନିର୍ଦ୍ଦେଶନାବଳୀ ପଠାଇଛି। ଜୁଲାଇରେ ଉପସ୍ଥାପିତ ବଜେଟରେ କେନ୍ଦ୍ର ସରକାର 1 କୋଟି ଯୁବକଙ୍କୁ ଇଣ୍ଟର୍ନସିପ୍ ଯୋଗାଇବା ପାଇଁ ଯୋଜନା ଘୋଷଣା କରିଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ଆଦାନୀ ଗ୍ରୁପ୍ ଏବଂ ମହିନ୍ଦ୍ରା ପରି କମ୍ପାନୀଗୁଡ଼ିକ ଏହି ଯୋଜନାରେ ଆଗ୍ରହ ଦେଖାଇଛନ୍ତି। ଏହି ଜିନିଷ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆବେଦନକାରୀ ଦଶମ ପାସ୍ କରିଥିବା ଆବଶ୍ୟକ, ବୟସ 21ରୁ 24 ବର୍ଷ ହେବା ଉଚିତ ଏବଂ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଏହା ବ୍ୟତୀତ ଆବେଦନକାରୀଙ୍କୁ ଚାକିରି ସହିତ ଫୁଲ୍ ଟାଇମ୍ କୋର୍ସ କିମ୍ବା ଇଣ୍ଟର୍ନସିପ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଆଇଆଇଟି, ଆଇଆଇଏମ୍ ଓ ଆଇଆଇଏସଇଆର୍ ପରି ପ୍ରତିଷ୍ଠିତ ଅନୁଷ୍ଠାନରୁ ସ୍ନାତକ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ଅନଲାଇନ୍ ପାଠ୍ୟକ୍ରମ କିମ୍ବା ଧନ୍ଦାମୂଳକ ତାଲିମ ଅନୁସରଣ କରୁଥିବା ଛାତ୍ରମାନେ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ ନାହିଁ। ଏମିତିକି ମିଳିବ ଷ୍ଟାଇପେଣ୍ଡ। ପ୍ରତ୍ୟେକ ଇଣ୍ଟର୍ନକୁ ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ସେଥିମଧ୍ୟରୁ 4500 ଟଙ୍କା ସରକାର ଏବଂ 500 ଟଙ୍କା କମ୍ପାନୀ ପ୍ରଦାନ କରିବ। ଗୋଟିଏ ବର୍ଷ ପରେ ସରକାର ଅତିରିକ୍ତ 6000 ଟଙ୍କା ମଧ୍ୟ ପ୍ରଦାନ କରିବେ। ଡକୁମେଣ୍ଟ କ'ଣ? ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଉପରେ ଆପଣମାନେ ନଜର ପକାନ୍ତୁ। ଆବେଦନ କରିବାକୁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକରେ ଆଧାର card, email ID, mobile number, ଠିକଣା ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ଏବଂ ପାନ୍ କାର୍ଡ଼ ଅନ୍ତର୍ଭୁକ୍ତ। ଏହି ପଦକ୍ଷେପ 1 କୋଟି ଯୁବକଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବ, ଯାହା ସେମାନଙ୍କର ବୃତ୍ତିଗତ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ତ ବନ୍ଧୁଗଣ, ଏହି ଥିଲା ସରକାରଙ୍କର ଯୋଜନା ଉପରେ ଯୋଜନା, ଯାହା କେନ୍ଦ୍ର ସରକାର ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆଣିଛନ୍ତି, ଯାହାକି ବେରୋଜଗାରୀମାନଙ୍କୁ କିଛି ଉପଲବ୍ଧ ସାହାଯ୍ୟ କରିପାରିବ। ତ ଏଇ ଥିଲା କିଛି ଇଣ୍ଟର୍ନସିପ୍ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଆମେ ପହଞ୍ଚେଇଲୁ। ତ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ଜୟ ଜଗନ୍ନାଥ।